ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। Welcome to my channel. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଭଲ, ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆପଣଙ୍କୁ ମୁଁ ଆଜି ଏ ବ୍ଲାଉଜଟାରେ ମୁଁ ଦେଖନ୍ତୁ ବଟମ୍ ଲଗାଇ ଦେଇଛି। ମୁଁ ଆଜି ଏଥିରେ ଆପଣଙ୍କୁ ଶିଖେଇବି କାଜ କେମିତି କଟାଯାଏ ଆଉ କେମିତି ସିଲେଇ କରାଯାଏ। ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ବଟମ୍ ଲଗାଇ ଦେଇଛି ଆଉ 5ଟା ବଟମ୍ ପାଇଁ ଯେଉଁ କାଜ କଟିଂ କରିବା କଥା, ମୁଁ ସେଥିରେ ଚିହ୍ନ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଏଥିରେ କଟିଂଟା କରୁଛି ଆଉ କେମିତି ଷ୍ଟିଚିଂ କରୁଛି। ଆପଣ ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି, ଆପଣ ସେମିତି ସେମିତି କରିବେ। ଦେଖିବେ, ଆଉ ବଟମ୍ କାଜ ଖୋଲିବନି କି ବଟମ୍ ଗଳିବନି। ଯେତେବେଳେ ସାଙ୍ଗମାନେ କାଜ ଆପଣ କାଟିବେ, ଦେଖନ୍ତୁ, ଏମିତି କରିକି କାଜ କାଟିବେ ଆଉ ଯେତିକି ଦରକାର ସେତିକି କାଟିବେ, ବେଶୀ ବଡ଼ କରିବେନି। ଆଉ ବେଶୀ ବଡ଼ କରିଦେଲେ କ'ଣ କି, କାଜ ସିଲେଇ କଲା ପରେ ସେ ତ ଲୁଜ୍ ଥିବ, ତାପରେ ପୁଣି ପିନ୍ଧିଲା ପରେ, ବ୍ଲାଉଜ୍ ପିନ୍ଧିଲା ପରେ, ବାରମ୍ବାର ବଟମ୍ ୟୁଜ୍ କଲା ପରେ ସେ ପୁଣି ଲୁଜ୍ ହେଇକି ଆହୁରି ଜଲ୍ଦି ଢିଲା ହେଇଯିବ। କିନ୍ତୁ ଏମିତି ଆପଣ ଯେତିକି ଦରକାର ସେତିକି କଟିଂ କରିବେ। ଆଉ ଯେହେତୁ ଟିକେ ଟାଇଟ୍, ବଟମ୍ ଗଳିଲା ପରେ ଟିକେ ଟାଇଟ୍ ରହିବ, ତାପରେ ତ ଆପଣ ଡେଲି ପିନ୍ଧିଲା ପରେ ସେ ଟିକେ ଲୁଜ୍ ହେବ, ଆପଣଙ୍କୁ ଠିକ୍ ପରଫେକ୍ଟ ଫିଟିଂ ଆସିବ, ଗଳିବନି। ଯଦି ବା ଟିକେ କେତେବେଳେ ଢିଲା ହେଲା, ଆପଣ ନା ସେଇଟା ସାଇଡ଼୍ରୁ ଯେହେତୁ କଟା ହେଇଛି, ସେଇଟା ସେଠି ଲାଖିକି ରହିବ ବଟମ୍, ଆଉ ଗଳିବନି। ଏବେ ଦେଖନ୍ତୁ, ଏମିତି କାଟିବେ। ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ମୁଁ କେମିତି କାଟିଲି। ସବୁଗୁଡ଼ା ଏମିତି କଟିଂ କରିସାରିକି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତା ଭିତରେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏଠି କେମିତି କାଜ ମୋର କଟିଂ ହେଇକିରି ପୁରା ରେଡ଼ି ହେଇଗଲା। ଆଉ ଏବେ ଆମେ ମୁଁ ଆପଣଙ୍କୁ ଗୋଟେ କାଜ ଆପଣଙ୍କୁ ଷ୍ଟିଚ୍ କରିକି ଦେଖେଇବି, ଦେଖିବେ କେମିତି ଲାଗୁଛି। ଏବେ ଆମେ ଗୋଟେ କାଜ ଷ୍ଟିଚ୍ କରିକି ଦେଖିବା। ମୋର କଟିଂ ହେଇଗଲା, ଏବେ ମୁଁ ଆପଣଙ୍କୁ ଷ୍ଟିଚ୍ କରିକି ଦେଖେଇବି। ଦେଖନ୍ତୁ, ଲକ୍ ସିଲେଇ ପକାଇବେ ହେଲା। କାଜରେ ଲକ୍ ସିଲେଇ ପକାଇଲେ କାଜଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟିଚ୍ କରିକି ଦେଖାଉଛି। ଏ ବ୍ଲାଉଜଟା ମୁଁ ଗୋଟେ ଦିନରେ ତିଆରି କରିଛି। ଜଣେ ମୋତେ କହିଥିଲେ ପଫ୍ ହାତ ବ୍ଲାଉଜ, ମୁଁ ମୋ ବ୍ଲାଉଜ ଦେଖିକି ପିନ୍ଧିବା ପାଇଁ ଜଣେ ମୋତେ କହିଥିଲେ। ତେଣୁ ମୁଁ ଏଇଟା ଗୋଟେ ଦିନରେ ବ୍ଲାଉଜଟା ଗୋଟେ ଷ୍ଟିଚ୍ କରିଛି। ଆଉ କେମିତି ଲାଗୁଛି? ବ୍ଲାଉଜ ପୁରା ସିମ୍ପଲ୍ ଅଛି, ଖାଲି ହାତଟା ପଫ୍ ହାତ ଅଛି। ଆପଣ ମୋତେ ଦେଖିକି କହିବେ କେମିତି ଲାଗୁଛି ମୋ ସିଲେଇ, ମୋ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଆପଣ କମେଣ୍ଟ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ କି ମୋର କୌଣସି ଡିଜାଇନ୍, ଷ୍ଟିଚିଂ ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗୁନଥାଏ, ଆପଣ ମୋତେ ଆଇଡ଼ିଆ ଦିଅନ୍ତୁ ଯେ ଦିଦି, ଏମିତି କରନ୍ତୁ, ଭଲ ଲାଗିବ। ମୁଁ ଆପଣଙ୍କ ଆଇଡ଼ିଆକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବି। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଅପଲୋଡ଼ କରୁଛି। ଦେଖନ୍ତୁ କେମିତି ହେଇଛି, ମୋତେ ଷ୍ଟିଚ୍ କଲା ପରେ ଦେଖିବେ। ଆଉ ଆପଣ ବି ନିଜେ କରନ୍ତୁ ଏମିତି, ଦେଖିବେ ପରଫେକ୍ଟ ଲାଗିବ। ଏମିତି ପୁରା ଲକ୍ ସିଲେଇ ପକାଇଦେବେ ଚାରିପଟ ଯାକ। କଥା କ'ଣ କି ସାଙ୍ଗମାନେ, ଜଲ୍ଦି ମାନେ ଅର୍ଡ଼ର କାମ ଯଦି ଜଲ୍ଦି ଜଲ୍ଦି ଦେବାର ଥିବ, ଆଉ ସେତେବେଳେ ଭିଡ଼ିଓ କରିବା ପାଇଁ ଟାଇମ୍ ହୁଏନି। ଆଉ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କାଜ ବଟମ୍ ଭିଡ଼ିଓ, ଆଉ ସେଇଟା ବାଇଚାନ୍ସ ମୁଁ ଅନ୍ୟମନସ୍କରେ ଡିଲିଟ୍ ହେଇଗଲା ମୋର। ଆଉ ମୁଁ ଏଇଟା ଆଉ ଥରେ ପୁଣି ଥରେ ବନେଇକି ଅପଲୋଡ଼ କଲି। ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି, ଆପଣ ସେମିତି ସେମିତି କରିବେ ହେଲା। ଏଇଟା ଅଲମୋଷ୍ଟ ମୋର ଷ୍ଟିଚ୍ ହେଇଗଲାଣି। ମୁଁ ଗୋଟେ କାଜ କରିକି ଆପଣଙ୍କୁ ଦେଖାଇ ଦେଉଛି, ବାକି ମୁଁ ପରେ କରିବି। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଏବେ। ଏବେ ଆପଣ ଏଇଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି ଭୁଲ ଥିଲେ ମୋତେ ଆପଣ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓକୁ ସେଇଟା ଆପଣ ସମାଧାନ କରିକି ଆପଣଙ୍କୁ ଦେଖେଇବି। ଆଉ କିଛି ନୂଆ ନୂଆ ଆଇଡ଼ିଆ ଯଦି ଆପଣମାନଙ୍କ ପାଖରେ ଅଛି ବି ମୋତେ ଦିଅନ୍ତୁ, ମୁଁ ସେଇଟା କାର୍ଯ୍ୟରେ ଲଗାଇବି। ରାଧେ ରାଧେ ସାଙ୍ଗମାନେ, କେମିତି ହେଇଛି ନିଶ୍ଚୟ ଜଣାଇବେ।